হাতি উপরে হাত রকি গোটি মন্ত্র মাত্র এগারোথর পড়ি দিও যে ভাও দেও নাই সে নিজে আসি যে সে তোমার ভালো পাওয়া বলে হ আপনার সমস্তে মনে মনে কেউ না কেউ ব্ত্রী বা ঝিউ কু সে আপনার মনর ইচ্ছা কু পূরণ করে দিদি তবে আজর এই বিধিটি কু দেখবে এই বিধি যা আপন মানুষ হন্ড্রেড পরসে রেজল্ট দেব যে বা ঝিউকে এই বিধি দ্বারা আপোনাৰ নিজ বছৰে কৰবে সেই আপোনালোকৰ গুলামী কৰ আপোনাৰ কথা দিন ৰাতি ভাবিব সেই বা ঝিয় এমি আপোনাৰ আকৰ্ষিত হ'ব যে আপোনাৰ বিনা গোটেই মুহূৰ্ত অলগা ৰখপ নাই নমস্কাৰ ফ্ৰেণ্ড ফণ্ডা চানেল কু আপোনক স্বাগত আপোনাৰ জাতিবে মুছলিম বসীকৰণ উপায়গুডিক কেতিয়া পাৱাৰফুল কেতিয়ে শক্তিশালী সেইপৰি আজি মই আপোনাক আজিকা এই ভিডিঅ'টিৰে এমি এক মুছলিম বসীকৰণ উপায় বতাইবি যা কৰিব মাত্ৰ আপোন যে কোনো স্ত্ৰী বা ঝিয় বসৰে কৰি পাৰিব তাৰ ঠাৰু মনমুত কাম হাসিল কৰি পাৰিব তেবে এই বিধিটি আপোনাৰ কেৱল শুক্ৰবাৰ দিন প্ৰয়োগ কৰবে অনে কোন বাৰৰে এখন প্ৰয়োগ কলে আপোনাক ৰেজল্ট মিলিব নাই তাৰপিছত শুক্ৰবাৰ দিন কণ কৰিব খণ্ডে সাধা কাগজ নি আচিব বা ঝিয় আপোনাৰ ମନେ ମନେ ଭଲ ପାଉଛନ୍ତି ଯାହାକୁ ବସିଭୂତ କରିବାକୁ ଚେଷ୍ଟା କରୁଛନ୍ତି ତା ନାଁଟିକୁ ତୁରନ୍ତ କାଗଜ ଉପରେ ଲେଖିଦେବେ ମନେକର ତା ନାଁ ହେଉଛି ସୀମା ଆପଣ ଏଠାରେ ସୀମା ଲେଖିବେ ତା ସହିତ ଆପଣ ନିଜର ନାଁ ଲେଖିବେ ମନେକର ଆପଣଙ୍କ ନାଁ ହେଉଛି ଦୀପୁ ଏହିପରି ଆପଣ ନାଁ ଲେଖିବେ ताप मान को गोटी ए, टी भे, भे की तले गोटे बक्स टी आंके ते आप समेत जानते कि मुसलिम वशीकरण दुनिया रे तीनो टी संख्या अच्छी जहाँकि बहुत पावरफुल जब आप जाणी ना आज आपोटी संख्या बतईदेवी तबे से संख्या हूँ सेभेन एट সিক্স সেভেন এইট সিক্স লিখলাপরে আপনার কণ লিখবে মু আপন মানুষ বশীকরণ মন্ত্র বতাইি যা কি হচ্ছে এক মুসলিম বশীকরণ মন্ত্র তে এই মন্ত্রটি অলরেডি সিদ্ধ হয়ে যাইছে আকু কেবল আপনার উচ্চারণ করবে আহ প্রভাব পড়ব তেমন মন্ত্র দেখ সলে তলে ভসলম ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି ଆପଣମାନେ ଚାହିଁଲେ ସ୍କ୍ରିନ୍ସଟ୍ ମଧ୍ୟ ନେଇପାରନ୍ତି ତେବେ ଏହିପରି ସମ୍ପୂର୍ଣ୍ଣ ଜିନିଷ କାଗଜ ଉପରେ ଲେଖିଲା ପରେ କ'ଣ କରିବେ ସାମ୍ନାରେ କାଗଜକୁ ରଖିବେ ତାପରେ କ'ଣ କରିବେ ଏଇ ଯେଉଁ ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଛନ୍ତି ତା ନାଁଟିକୁ ଆପଣ ସାତ ଥର ଉଚ୍ଚାରଣ କରିବେ ସୀମା ସୀମା ଏହିପରି ଆପଣ ଲଗାତାର ସାତ ଥର ଉଚ୍ଚାରଣ କରିସାରିବା ପରେ ଆପଣ ଆଠ ଥର କ'ଣ କରିବେ ନିଜ ନାଁକୁ ପଢ଼ିବେ ନିଜ ନାଁକୁ ପଢ଼ି ସାରିଲା ପରେ ଆପଣଙ୍କୁ ଛଅ ଥର କ'ଣ କରିବାକୁ ପଡ଼ିବ ସୀମା ଦୀପୁ ମାନେ ଆପଣ ନିଜ ନାଁ ସହିତ ସେ ସ୍ତ୍ରୀ ବା ଝିଅର ନାଁକୁ ମିଶାଇକି ଛଅ ଥର ଉଚ୍ଚାରଣ କରିବେ କେମିତି ସୀମା ଦୀପୁ ସୀମା ଦୀପୁ ସୀମା ଦୀପୁ ଏହିପରି ଆପଣ ଛଅ ଥର ଉଚ୍ଚାରଣ କରିଦେବେ ଏତିକି କରିବା ପରେ ଆପଣଙ୍କୁ ମୁଁ ପ୍ରଥମରୁ କହିଛି କି ଗୋଟିଏ ମନ୍ତ୍ର ମାତ୍ର ଏଗାର ଥର ପଢ଼ିଦେଲେ ସେ ସ୍ତ୍ରୀ ବା ଝିଅ ପ୍ରଭାବିତ ହେବ ଆପଣଙ୍କ ପ୍ରେମରେ ଦିୱାନୀ ହେବ ତେବେ କିପରି ଆପଣ ଏଇ ମନ୍ତ୍ର ଉଚ୍ଚାରଣ କରିବେ ତା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି ନିଜ ଛାତି ଉପରେ ହାତ ରଖିବେ ଛାତି ଉପରେ ହାତ ରଖିସାରିଲା ପରେ ଆପଣ କ'ଣ କରିବେ ଏଇ ଯେଉଁ ମନ୍ତ୍ରଟିକୁ ଦେଖୁଛନ୍ତି ଆକୁ କେବଳ ଆପଣ ଏଗାର ଥର ଉଚ୍ଚାରଣ କରିଦେବେସଲମ୍ ଏହିପରି ଏଗାର ଥର ପଢ଼ିସାରିବା ପରେ ଆପଣ ଛାତି ଉପରୁ ହାତ କାଢ଼ିବେ ଏବଂ ଛାତି ଉପରେ ଗୋଟିଏ ଥର ଫୁଙ୍କିଦେବେ

এই কাগজকু কাঢ়িবে কাগজকু নেই কোনসে কো সুনসান জায়গা ସୁନସାନ ଜାଗାକୁ ଗଲାପରେ କ'ଣ କରିବେ ମୁଁ ଆପଣଙ୍କୁ କହୁଛି ଆକୁ ଗୋଟେ କଳା ସୂତାରେ ଗୁଡ଼େଇ ଦେଇକି ଆକୁ କ'ଣ କରିବେ ଜାଳିଦେବେ ଏତିକି କରନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବସରେ ରହିବ ଆପଣ ତାକୁ ଯାହା କହିବେ ଯେମିତି କହିବେ ସବୁ ମାନିବ ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍ ବିଧିଟିର କରିବା ଦିନ ହେଉଛି କେବଳ ଶୁକ୍ରବାର କେଉଁ ସମୟରେ କରିବେ ଏହି ଉପାୟଟିକୁ ଆପଣ କେବଳ ସକାଳ ଏଗାରଟାରୁ ଆରମ୍ଭ କରି ଦିନ ଚାରିଟା ମଧ୍ୟରେ କରିପାରିବେ ଧନ୍ୟବାଦ